ହ୍ୟାଲୋ, ମୋ ନାଁ ସସ୍ମିତା ପରିଡ଼ା। ମୁଁ ମୋର ଗ୍ରାଜୁଏସନ 2018ରେ ସରିଲା ମୋର। ମୁଁ ତାପରେ ମୋର ଗୋଟେ ଫ୍ରେଣ୍ଡ ରେଫରେନ୍ସରେ ମୁଁ ବାନିକ ବିଷୟରେ ଜାଣିଥିଲି। ତାପରେ ମୁଁ 2018ରେ ବାନିକ ଜଏନ୍ କଲି। ଆମର ବାନିକ ସରିଲାକୁ 2019ରେ ସରିଗଲା। ସେ ଭିତରେ ବାନିକ ଆମକୁ ବହୁତ ହେଲ୍ପ କରିଛି। ବାନିକ ସବୁ ମ୍ୟାଟେରିଆଲ ଆମକୁ ପ୍ରୋଭାଇଡ଼ କରେ। ଭୋକା, କରେଣ୍ଟ ଆଫେୟାର, ଡେଲି କୁଇଜ୍ ଏସବୁ ପ୍ରୋଭାଇଡ଼ କରେ, ଯାହାଫଳରେ କି ଆମକୁ ବହୁତ ହେଲ୍ପ ମିଳେ। ବାନିକର ଟିଚର ମାନେ ବି ବହୁତ ଫ୍ରେଣ୍ଡଲି, ଆମକୁ ବହୁତ ହେଲ୍ପ କରନ୍ତି ପଢ଼ାରେ। କିଛି ନ ବୁଝିପାରିଲେ ଆମକୁ ବୁଝାନ୍ତି, ସବୁ ହେଲ୍ପ ମିଳେ। ତାପରେ ମୁଁ ମୋର ବାନିକରେ କୋଚିଂ ସରିଲା ପରେ ମୁଁ ଲାଇବ୍ରେରୀ ବର୍ଷକ ଜଏନ୍ କଲି। ଲାଇବ୍ରେରୀରେ ବହୁତ ମାନେ ପ୍ରଫିଟ୍ ମିଳିଲା। ମୁଁ ତାପରେ ଦେଖିଲି ମୋର କେତେ ଡେଭଲପମେଣ୍ଟ ହେଇଛି, ମୁଁ ଜାଣିପାରିଲି। ଲାଇବ୍ରେରୀରେ ତ ମୁଁ ସିଓର ମଷ୍ଟ ଜଏନ୍ କରିବାକୁ ମାନେ କହିବି, ପିଲାଙ୍କୁ ବି କହିବି ମଷ୍ଟ ଜଏନ୍ କରନ୍ତୁ ଲାଇବ୍ରେରୀ। ଲାଇବ୍ରେରୀରେ ବି ମାନେ ଏନଭାରମେଣ୍ଟ ବି ବହୁତ ଭଲ, ସାଇଲେନ୍ସ, ସବୁ ପଢ଼ିବା ପାଇଁ ବି ବହୁତ ସୁବିଧା ଅଛି ଲାଇବ୍ରେରୀରେ। ବି ଆମକୁ ଡେଲି ନ୍ୟୁଜ୍ ପେପର ବି ଆମେ ପ୍ରୋଭାଇଡ଼ ହୁଏ। ବାକି କରେଣ୍ଟ ଆଫେୟାର ତ ଆମକୁ ମିଳୁଛି। ମୁଁ ବାନିକ ଜଏନ୍ କରିବା ଭିତରେ ବାନିକ ଷ୍ଟାଫ୍ ମାନଙ୍କ ବିଷୟରେ କହିବି, ସେମାନେ ବହୁତ କୋପରେଟିଭ, ବହୁତ ଫ୍ରେଣ୍ଡଲି। ସେମାନେ କିଛି ବି ତାଙ୍କ ଦ୍ୱାରା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତିନି। ସମସ୍ତେ ବହୁତ ଫ୍ରେଣ୍ଡଲି, କୋପରେଟିଭ ଓ ସେ ଭଲ। ଲାଇବ୍ରେରୀ ଆମର ସକାଳ 7ଟାରୁ ରାତି 9ଟା ଯାଏଁ ଖୋଲା ରୁହେ। ମୁଁ ନନ୍ ଏସିରେ ଜଏନ୍ କରିଛି। ଏସିରେ ତ ଏସି ଲାଇବ୍ରେରୀ ତ ଏସି ଅଛି ଭଲ, ନନ୍ ଏସିରେ ଫ୍ୟାନ୍ ଚାଲିଛି। ତଥାପି ଯେହେତୁ ଆମର ସେଇଟା ଗ୍ରାଉଣ୍ଡ ଫ୍ଲୋର୍ଟା, ଏତେ ଟେମ୍ପରେଚର ଏତେ ଜଣା ପଡ଼େନି। ଫ୍ୟାନ୍ ସଫିସିଏଣ୍ଟ ଫ୍ୟାନ୍ ଅଛି, ଟେମ୍ପରେଚର ଅନୁସାରେ ଠିକ୍ ଠାକ୍ ଅଛି, ଭଲ ଲାଗେ ପଢ଼ିବା ପାଇଁ ବି ସୁବିଧା ଥାଏ, କିଛି ପ୍ରୋବ୍ଲେମ୍ ହୁଏନି। ମୁଁ ମୋର ଲାଇବ୍ରେରୀ ମୁଁ 9ଟାରେ ଆସେ, ସନ୍ଧ୍ୟା 7ଟାରେ ଯାଏ ହେରି। ତ ସେତିକି ଭିତରେ ବହୁତ କିପ୍ ଆଣ୍ଡ ସାଇଲେନ୍ସ ଥାଏ ପୁରା, ପଢ଼ିବା ପାଇଁ ବହୁତ ଭଲ ଲାଗେ, ଆଉ ବହୁତ ଡେଭଲପ୍ ବି ହେଇଛି। ଥ୍ୟାଙ୍କ ୟୁ ବାନି। ହାଏ, ମୋ ନାଁ ବିଶ୍ୱଜିତା ପରିଜା, ମୋ ଘର ସୁନ୍ଦରଗଡ଼ରେ। ମୋର ଅଲଗା ସାଙ୍ଗମାନେ ଏଇଠି ଆଗରୁ କୋଚିଂ ନେଉଥିଲେ, ତାଙ୍କ ଥ୍ରୋରେ ମୁଁ ଜାଣିଲି ବାଣିକ କୋଚିଂ ଇନଷ୍ଟିଚ୍ୟୁଟ୍ କଥା। ତାପରେ ଏଇ ସୋର ଯେତେବେଳେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଲା, ଶହୀଦନଗରରେ ମୁଁ ଆଡ଼ମିସନ୍ କଲି। ଏଠିକାର ଫ୍ୟାସିଲିଟି ବହୁତ ଭଲ, ଫ୍ୟାକଲ୍ଟି ମାନେ ବହୁତ ଭଲ, ବେଶୀ କରି ଜେନେରାଲ ଷ୍ଟଡିଜ୍ର ଫ୍ୟାକଲ୍ଟି ମୋତେ ବହୁତ ଭଲ ଲାଗିଲେ। ଇଂଲିଶ, ଓଡ଼ିଆ ଏସବୁର ଫ୍ୟାକଲ୍ଟି ବି ବହୁତ ଭଲ। ଜଏନ୍ ମୁଁ କଲି ସେପ୍ଟେମ୍ବର 2021ରେ, ଆଉ ମୋ ବ୍ୟାଚ୍ ଏପର୍ଯ୍ୟନ୍ତ ସରିଗଲାଣି। ଏବେ ମୁଁ ଲାଇବ୍ରେରୀରେ ଜଏନ୍ କରିଛି। ଲାଇବ୍ରେରୀ ଫ୍ୟାସିଲିଟି ବି ବହୁତ ଭଲ, ଏସି ଲାଇବ୍ରେରୀ ବି ଅଛି, ନନ୍ ଏସି ବି ଅଛି। ହଁ, ବାଣିକ ବୁକ୍ ଷ୍ଟୋର୍ରେ ସବୁ ପ୍ରକାର ବହି ଆଭେଲେବୁଲ୍ ଅଛି। ଆପଣ ଯେଉଁ କୋର୍ସରେ ଆଡ଼ମିସନ୍ କରିବେ ସେଇ ବହି ଆପଣଙ୍କୁ ମିଳିଯିବ। ତା ସହିତ ସବୁ ମନ୍ଥର ମାଗାଜିନ୍ ଆଉ କରେଣ୍ଟ ଆଫେୟାର ବି ଆଭେଲେବୁଲ୍ କରିଛନ୍ତି, ଏବଂ ଡେଲି ବେସିସ୍ରେ ମ୍ୟାଟେରିଆଲ, ଭୋକାବୁଲାରୀ ବି ସେଇ ହିସାବରେ କମ୍ପ୍ଲିଟ୍ କରୁଛନ୍ତି। ଏନଭାରମେଣ୍ଟ ବହୁତ ଭଲ, ବହୁତ ଷ୍ଟଡି ଓରିଏଣ୍ଟେଡ୍ ଏନଭାରମେଣ୍ଟ, ଏବଂ ସାଙ୍ଗମାନଙ୍କ ସହିତ, କମ୍ପିଟିଟରମାନଙ୍କ ସହିତ ରହିଲେ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି। ହାଇ, ଆଇ ଆମ୍ ପିୟୁଷକାନ୍ତ ରାହୁଲ। ମୁଁ ବାନିକ ରିସେଣ୍ଟଲି ଲାଷ୍ଟ 3 ମନ୍ଥ ହବ ଜଏନ୍ କରିଛି ଏସୋ ଟେଷ୍ଟ ସିରିଜ ପାଇଁ। ଆଣ୍ଡ କଣ୍ଟିନ୍ୟୁଅସଲି ଟେଷ୍ଟ ସିରିଜ ହେବା ପରେ ମୁଁ ଏତିକି ଫିଲ୍ କରୁଛି କି ମୋର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଡେଲି ବେସିସ୍ରେ ଟେଷ୍ଟ ଆଣ୍ଡ ତାପରେ ତାର ଡିସ୍କସନ୍, ଯୋଉଟାକି ମ୍ୟାକ୍ସିମମ୍ ଆଉ ବହୁତ ହି ବେନିଫିସିଆଲ ଫର ଏସ ଆସ୍ପିରାଣ୍ଟ। ଆଣ୍ଡ ଲଗାତାର ଟେଷ୍ଟ ଦେଲା ପରେ ତାର ଆନ୍ସର କି, ଏବଂ ତାର ନେକ୍ସଟ ଡେରେ ଡିସ୍କସନ୍, ଯୋଉଟାକି ରିଅଲ ଏକ୍ସାମରେ ବହୁତ ହି ହେଲ୍ପଫୁଲ୍ ହବ। ଆଣ୍ଡ ଫ୍ୟାକଲ୍ଟି ହିସାବରେ ଦେଖିବାକୁ ଗଲେ ଏଠି ଯେତିକି ବି ଫ୍ୟାକଲ୍ଟି ଆମର ଏଠି ଅଛନ୍ତି, ଇଂଲିଶ ଟପିକ୍ରେ ହଉ ବା ମ୍ୟାଥ୍ ହଉ, ସମସ୍ତେ ନିଜର ବେଷ୍ଟ ଦିଅନ୍ତି। ଆଣ୍ଡ ଯାହାର ରେଜଲ୍ଟ ଆମେ ବାନିକର କଣ୍ଟିନ୍ୟୁଅସଲି ଆମେ ଦେଖିକି ଆସୁଛେ। ଲାଇବ୍ରେରୀ ବି ମୁଁ ଜଏନ୍ କରିଛି ଏସି ଲାଇବ୍ରେରୀରେ, ଆଣ୍ଡ ଏଠି ନନ୍ ଏସି ଲାଇବ୍ରେରୀର ଫ୍ୟାସିଲିଟି ବି ଅଛି, ଯୋଉଟାକି ବେଷ୍ଟ ଦୁଇଟାରେ ଆପଣଙ୍କୁ ଭଲସେ ସୁବିଧା ମିଳିବ। ପିଲା ବି ବହୁତ କମ୍, ଆଣ୍ଡ ସେଠି ଆରେଞ୍ଜମେଣ୍ଟ ବି ସବୁ ଠିକ୍ସେ ମ୍ୟାନେଜ ହେଇ ରହୁଛି। ତା ସହିତ ଆପଣଙ୍କୁ ପିଓର ୱାଟରର ଫ୍ୟାସିଲିଟି, ତା ସହିତ 24 ଆୱାରର ଇଲେକ୍ଟ୍ରିସିଟି, ଆଣ୍ଡ 24x7 ଲାଇବ୍ରେରୀ, ନନ୍ ଏସି ଲାଇବ୍ରେରୀ ବି ଓପନ୍ ରହୁଛି ଫର୍ ବଏଜ୍, ସୋ ଦ୍ୟାଟ୍ ଇଜ୍ ଦ ବେଷ୍ଟ। ମ୍ୟାଟେରିଆଲ ଯଦି ଆପଣ କୌଣସି ଫଣ୍ଡାମେଣ୍ଟାଲ କୋର୍ସରେ ଏନରୋଲ କରୁଛନ୍ତି ତାହେଲେ ସବୁ ଯାକ ମ୍ୟାଟେରିଆଲ ମିଳିବ। ଆଣ୍ଡ ତା ସହିତ ଯଦି ଆମେ କିଛି ଟେଷ୍ଟ ସିରିଜ ନେଉଛେ କି ଯେକୌଣସି ଗୋଟେ ନର୍ମାଲ କୋର୍ସରେ ବି ଏନରୋଲ କରୁଛେ, ଦେନ୍ ସେ କେସ୍ରେ ଆପଣଙ୍କୁ ଡେଲି ବେସିସ୍ରେ କରେଣ୍ଟ ଆଫେୟାର ମେଟେରିଆଲ, ତା ସହିତ ଡେଲି କୁଇଜ୍, ଆଣ୍ଡ ତା ସହିତ ଭୋକାବର ମେଟେରିଆଲ ଏସବୁ
ऑटोमेटिकली प्रोवाइड हो जाए फ्री ऑफ कॉस्ट। एंड बुक्स हिसाब से देखा गले फंडामेंटल कोर्स रे बहुत सारा बुक्स एंड सब कोर्स को कवर कला बले गोटे टॉपिक रे मिनिमम 10टा कि 12टा वॉल्यूम आपन को मिल जाए। एंड क्लास से जो असाइनमेंट से बुक रे सब बुक रे तीनटा लेखा असाइनमेंट रहू छी। फर्स्ट असाइनमेंट ता क्लासरूम रे करिया पे एंड नेक्स्ट दीटा पिला मन को रिजर्व पर्सनल प्रैक्टिस पे। एंड इंफ्रास्ट्रक्चर देखा गले ओडिसा रे बले इंस्टीट्यूट आपन मिलि पाइबे नी कैना बानिक रो तीनटा भुवनेश्वर ही केवल तीनटा इंस्टीट्यूट बा तीनटा बिल्डिंग अछि जोरा कि बेस्ट इन केस।